ଏପର୍ଯ୍ୟନ୍ତ ମୋ ଘର ଯାଇନୁ କଣ ଭାବୁଛୁ ଭାବୁଛୁ ମମି କି କିମେଲ କରି ମୋ ଘରେ ଯିବ ଆରେ ବାପା ସାର୍ ଧରୁନୁ ମୋ ଗାଁ ଶୀଘ୍ର ପିନ୍ଧିବୁ ବଡ ପୁରୁଷ ଡାକି ଦେବାର ଭିତରେ ଯିବ ଭଲରେ ଭଲରେ ଘରେ ବାହାରିଯା କୁଆଡ଼େ ଯିବି କୋଉଠିକି ଯିବି ମୋ ବାତରେ ପୁରା ଶୃଙ୍ଖଳାର ବେଳି ପଡ଼ିଛି ସମ୍ପର୍କ ଭଲ ପାଇବାର ସେପରି ବନ୍ଧା ହେଇଛି ଆଉ ନାରୀ ଧର୍ମର ନାରୀ ଧର୍ମ ମତେ ଶୁଣୁଛୁ ବାପା ଘର ତ କାହିଁ କହୁଛେ ଯୌତୁକ ଆଣିବୁ ମୋ ଘରେ ବସିକି କେଫା ମାରିବୁ ମୋ ଘରୁ କହୁଛି ଲେଙ୍ଗେଡ଼ା ଭାଇ କାହାକୁ 2 ଲକ୍ଷ ଟଙ୍କା ଆଣିକି ଦଉ ତା ନହେଲେ ଛୋଟ ଭାଇଟା ଏତେ ଟଙ୍କା ସେ ଆଣିବ କୋଉଠୁ ଚୋରି କରିବ ନହେଲେ ଡକାୟତ କରିବ ଲୋକମାନେ ଘରେ କଳା କନା କରି ଦଉଛନ୍ତି ଛୋଟା କାମରେ ଟ୍ରେଣ୍ଡ ହଉଛନ୍ତି ଲୋକମାନଙ୍କ ଘରେ କଳା କନା କରି ଦଉଛନ୍ତି ଆଉ ତମ ଭାଇ ଭଉଣୀ ଦିଟା ଦେଖ ସେ କଳାଟା ପୁରା ମାହିର ନା ଲୋକଙ୍କୁ ଠକିବା ତମର ଜନ୍ମଗତ ଅଭ୍ୟାସ ଭାଇ ତ ସେମିତି କୁହନି ମୋ ବାହାଘର ପରଠୁ ଭାଇ ଭଉଣୀ ଦୁଇଟା କେମିତି ଅଛନ୍ତି କଣ କରୁଛନ୍ତି ତାଙ୍କର କିଛି ବି ଖବର ମୋ ପାଖରେ ନାହିଁ ଆଜି କାହିଁକି ମୋ ଛୋଟା ବ୍ୟାଟର ସ୍ନେହ କଳା ମୁଁ ମୋର ଭାରି ମନେ ପଡୁଛି ଏଇ ମତେ ଟିକେ ଆମ ଘର ଆଡ଼େ ବୁଲେଇ ଦିଅନ୍ତନି ମୁଁ ତ ମନା କରୁଛି ତୁ ଏ ଘରୁ ଚାଲିଗଲେ ମୁଁ ଟିକେ ଶାନ୍ତିରେ ବଞ୍ଚିବି ତୋ ଭଳିଆ ଗୋଟେ ଅନପଢ଼ ଗାଉଁଲି ଯୋଗୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା ଭଲ ଭଲ ବାହାର ଯାଉ କେମିତି ଅଛି ଅବନି ଭଲରେ ଅଛି ନା ଆମ ଯାଇ କେମିତି ଅଛି ରେ ସେ ଭଲରେ ଅଛି ତ କଣ ହେଇଛି ଅବନି ଆରେ ତୁ କିଛି କହୁନୁ କାହିଁକି ଚାରିପାର ଜୀବନରେ ଜଳି ଜଳି ଦରମଟା ତାଙ୍କ ପାଲଟି ଯାଇଛି ବାପା ସେ ବଞ୍ଚିଛି କି ମରିଛି ତାର କିଛି ଠିକ୍ ଠିକଣା ନାହିଁ ଗାଁ ଲୋକମାନଙ୍କ ଭୟରେ ମୋ ଅପା କୁଆଡ଼େ ଚାଲି ଯାଇଛି